ପିଲାମାନେ ଆସ ଆଜି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ଓ ତାର କାର୍ଯ୍ୟ ବିଷୟରେ ଜାଣିବା। ଆମେ ଶରୀରର କେଉଁ ଅଙ୍ଗରେ ତିଳକ ସିନ୍ଦୁର ଲଗାଉ? କପାଳ। ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଜିଭ। ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କ'ଣ? ନାକ। ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କୁହନ୍ତି? ଜଙ୍ଘ। ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ନଖ। ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କ'ଣ? ଦାନ୍ତ। ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜରା କହୁ? ଆଖି। କିଏ ଶରୀରର ସମସ୍ତ ଭାର ବହନ କରେ? ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? ବାଳ। କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ। ଆମେ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? ଆଖି। ଆମେ ଖାଦ୍ୟରୁ କ'ଣ ପାଉ? ଶକ୍ତି। ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ ଅଟେ? ଭାତ। ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? 20। କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଜିଭ। ପ୍ରକାରର ଖାଦ୍ୟ ଦାନ୍ତ କ୍ଷୟ କରେ? ମିଠା। ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କ'ଣ? ପାଦ। ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ବାହ୍ୟ ଅଙ୍ଗ। ଧନ୍ୟବାଦ ପିଲାମାନେ।